ଏମିତି ଗୋଟେ ତିଥି, ଯେଉଁ ତିଥିରେ କି ସତ୍ୟ ଯୁଗର ଆରମ୍ଭ ହେଇଥିଲା। ଆଉ କୁହାଯାଏ, ଏଇ ତିଥିରେ ଦୁଇଟା ଯୁଗର ମିଳନ ହୁଏ। ଯେତେବେଳେ ଯୁଗ ବନାଯାଏ, ଏଇ ଦିନରୁ ହିଁ ଆରମ୍ଭ କରାଯାଏ। ସେଇଟା ହେଉଛି ବୈଶାଖ ମାସର ଶୁକ୍ଳ ପକ୍ଷର ତୃତୀୟ ଦିନ, ମାନେ ତୃତୀୟା ତିଥି, ଯାହାକୁ ଅକ୍ଷୟ ତୃତୀୟା ବୋଲି କହନ୍ତି। ଅକ୍ଷୟ ତୃତୀୟା ଏଇ ବର୍ଷ 19 ଏପ୍ରିଲରେ ପଡ଼ୁଛି, ମାନେ କାଲି। ଆଜି ଆପଣମାନଙ୍କ ଆଗରେ ଅକ୍ଷୟ ତୃତୀୟା ବିଷୟରେ କିଛିଟା କାହାଣୀ କହିବି ଆଉ ତା ସାଙ୍ଗରେ ଆପଣମାନଙ୍କୁ କିଛିଟା ଉପାୟ କହିବି। ଗୋଟେ ଉପାୟ ହେଉଛି ବେଦିକ ଆଷ୍ଟ୍ରୋଲୋଜିର ଆଉ କିଛିଟା ଉପାୟ ମ୍ୟାନିଫେଷ୍ଟେସନର। ତାହେଲେ ଆପଣମାନେ ଆଜି ଜାଣିବେ, ଅକ୍ଷୟ ତୃତୀୟାରେ ଆପଣ କ'ଣ କଲେ ବା କ'ଣ ସଠିକ୍ ଉପାୟ କଲେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ନମସ୍କାର, welcome to Navpriya Talks. I hope you all are doing well. Akshaya Tritiya, ଯେତେବେଳେ ଅକ୍ଷୟ ତୃତୀୟାର କଥା ଆସେ, ସେତେବେଳେ ଲୋକମାନେ ଭାବନ୍ତି କି ଗୋଲ୍ଡ ସପିଂ କରିବା is all about Akshaya Tritiya. ନା, ଅକ୍ଷୟ ତୃତୀୟାର ପ୍ରକୃତ ଅର୍ଥ ହେଲା କି ଏଇ ଦିନରୁ କିଛି ଜିନିଷ ଶୁଭ ଆରମ୍ଭ କରାଯାଏ। ଦେଖନ୍ତୁ, ବହୁତ ସାରା ଏମିତି ଘଟଣାବଳୀ ଅଛି ଯାହା ଅକ୍ଷୟ ତୃତୀୟାରେ ଘଟିଛି। ଅକ୍ଷୟ ତୃତୀୟାରେ ଏନର୍ଜିଟା ବହୁତ ଭଲ। ଆଉ ଶାସ୍ତ୍ରରେ କୁହାଯାଏ କି ଏଇ ଦିନରେ କୌଣସି ମୁହୂର୍ତ୍ତ ନାହିଁ, ଏଇ ଦିନରେ ପଞ୍ଜିକା ଦେଖାଯାଏନି। ଏଇ ଦିନରେ କୌଣସି ସମୟରେ ବି ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ, ମଙ୍ଗଳ କାର୍ଯ୍ୟ କରିପାରିବେ। ଅକ୍ଷୟ ତୃତୀୟାର ମହତ୍ତ୍ୱଟା ଏତେ ଅଧିକା, ଏଇଥିରେ ମାନେ ଆଷ୍ଟ୍ରୋଲୋଜିକାଲି ବି ଆଉ ପୁରାଣ କାଳରେ ବି ବହୁତ ସାରା ଏମିତି ଇଭେଣ୍ଟ ହେଇଥିଲା, ଯେଉଁ ଯେଉଁଗୁଡ଼ା ମୁଁ ଆପଣଙ୍କୁ ଆଗକୁ ବର୍ଣ୍ଣନା କରିବି। ଅକ୍ଷୟ ତୃତୀୟା ଏମିତି ଗୋଟେ ଦିନ, ଯେଉଁଦିନ କି ଭଗବାନ ବିଷ୍ଣୁଙ୍କର ଅବତାର ମାନେ ପରଶୁରାମଙ୍କର ଜନ୍ମ ହେଇଥିଲା। ପରଶୁରାମ ହେଉଛନ୍ତି ଅନ୍ୟାୟ ପ୍ରତି ଲଢ଼ିବାର ତାକତ ତାଙ୍କ ପାଖରେ ଥିଲା। ସେ ଅନ୍ୟାୟକୁ ଅପୋଜ କରୁଥିଲେ, ସେଥିରେ ମା ଆସନ୍ତୁ ବା ବାପା ଆସନ୍ତୁ, ଯିଏ ବି ଆସନ୍ତୁ। ତ ଆପଣ ଜାଣିଛନ୍ତି, ସେ ଭଗବାନ ବିଷ୍ଣୁଙ୍କର ସ୍ୱରୂପ ବି। ତ ପରଶୁରାମଙ୍କର ଜନ୍ମଦିନ ବୋଲି ବି ଅକ୍ଷୟ ତୃତୀୟାକୁ ପାଳନ କରାଯାଏ। ଅକ୍ଷୟ ତୃତୀୟା ଦିନ ମା ଲକ୍ଷ୍ମୀ ଆଉ ସ୍ୱୟଂ ଧରାପୃଷ୍ଠକୁ ଆସନ୍ତି ଆଉ ଦେଖନ୍ତି କି ଆପଣ କ'ଣ ଦାନ, ଧର୍ମ, ପୁଣ୍ୟ କର୍ମ କରିଛନ୍ତି। ଅକ୍ଷୟ ମାନେ ହେଉଛି ଯେଉଁଟା କ୍ଷୟ ହୁଏନି। ଆଉ ଅକ୍ଷୟ ତୃତୀୟା ଦିନ ଆପଣମାନଙ୍କୁ କ'ଣ କ'ଣ ସବୁ କରିବାକୁ ପଡ଼ିବ, ସେଇଟା ବି ମୁଁ ଆଗକୁ ଭିଡ଼ିଓରେ କହିବି। ପ୍ରଥମେ ଜାଣିବା କ'ଣ କ'ଣ ଇଭେଣ୍ଟ ସବୁ ଅକ୍ଷୟ ତୃତୀୟାରେ ଘଟିଥିଲା। ଯେମିତିକି ସୁଦାମାଙ୍କୁ ଏଇ ଦିନ କୃଷ୍ଣ ଅପାର ଧନ ସମ୍ପତ୍ତି ଦେଇଥିଲେ, କାରଣ ସୁଦାମା ଏଇ ଦିନ କୃଷ୍ଣଙ୍କୁ ଭେଟିଥିଲେ ଆଉ ତାଙ୍କର ଝୋଲାରେ ରଖିଥିବା ସେଇ ଅଳ୍ପ ଟିକେ ଖୁଦ ଭଜା ଯେଉଁଟା କୃଷ୍ଣଙ୍କୁ ଦେଇଥିଲେ, ସେଇଟା ହେଉଛି ଅନ୍ନଦାନରେ ଗଲା। ଆଉ ଅନ୍ନଦାନର ବଦଳରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ପରମ ମିତ୍ର ସୁଦାମାକୁ ବୈଭବ, ସୁଖ, ସମ୍ପଦ ଆଉ ସବୁକିଛି ଏଇ ଦିନ ପ୍ରଦାନ କରିଥିଲେ। ଦ୍ରୌପଦୀଙ୍କୁ କୁହାଯାଏ, ଅକ୍ଷୟ ତୃତୀୟା ଦିନ ହିଁ ଭଗବାନ ସୂର୍ଯ୍ୟ ଅକ୍ଷୟ ପାତ୍ର ଦାନ କରିଥିଲେ। ଅକ୍ଷୟ ପାତ୍ର ଏମିତି ଥିଲା, ଯେପର୍ଯ୍ୟନ୍ତ ଦ୍ରୌପଦୀ ଖାଇବା ନ ଖାଇଛନ୍ତି, ସେଇ ପାତ୍ରରେ ଅନ୍ନ କ୍ଷୟ ହୁଏନି। ତ ଏମିତି ଗୋଟେ ପାତ୍ର, ଯେଉଁ ପାତ୍ର ସବୁବେଳେ ଭରିକି ରହିବ। ଏଇଟା ଶିଖାଏ ଆପଣମାନଙ୍କୁ କି ଏମିତି ଭଗବାନଙ୍କୁ ଆପଣ ଯଦି ପ୍ରେ କରିବେ ବା ଅନ୍ନର ଦାନ ଦେବେ ବା ଆପଣଙ୍କର ରେସ୍ପନ୍ସିବିଲିଟି ଯଦି ଆପଣ ନିଭେଇବେ, ତାହେଲେ ଆପଣଙ୍କୁ ଭଗବାନ ବି ବହୁତ କିଛି ଦେବେ। ଅକ୍ଷୟ ତୃତୀୟା ଦିନ ଗଙ୍ଗା ଧରାପୃଷ୍ଠକୁ ଆସିଥିଲେ। ଯେତେବେଳେ ଭାଗୀରଥୀ ତପସ୍ୟା କଲେ କି ମାତା ଗଙ୍ଗା ଆସନ୍ତୁ ଆଉ ମୋର ପୂର୍ବଜମାନଙ୍କୁ ଶାନ୍ତି ପ୍ରଦାନ କରନ୍ତୁ, ମୋକ୍ଷ ପ୍ରଦାନ କରନ୍ତୁ, ମା ଗଙ୍ଗା କହିଲେ ଭଗବାନ ଶିବଙ୍କୁ, "ପ୍ରଭୁ, ମୋର ବେଗ ଏତେ ତୀବ୍ର ଆଉ ଯଦି ଏହା ଧରାପୃଷ୍ଠରେ ପଡ଼ିବ, ତାହେଲେ ପୃଥିବୀ ଦି ଫାଳ ହେଇଯିବ।" ଭଗବାନ ଶିବ କହିଲେ, "ଆପଣ ଆରାମସେ ଆସନ୍ତୁ, ମୁଁ ଆପଣଙ୍କୁ ମୋ ଜଟାରେ ଧାରଣ କରିବି, ଯେ ମୋ ଜଟା ମାଧ୍ୟମ ହେଇ ଆପଣ ପୃଥିବୀ ପୃଷ୍ଠରେ ପ୍ରବାହ କରିବେ।" ଆଉ ଆଜି ସେଇ ଦିନ ଯେଉଁଠି ଗଙ୍ଗା ଜଳ, ଯାହାକୁ କି କସ୍ମିକ୍ ଏନର୍ଜି ବୋଲି କୁହାଯାଏ। ଗଙ୍ଗା ଜଳ କେବଳ ଜଳ ନୁହଁ, ଗଙ୍ଗା ଜଳ ହେଉଛି କସ୍ମିକ୍ ଏନର୍ଜି। ସବୁ ଶୁଭ କାର୍ଯ୍ୟରେ, ଅକ୍ଷୟ ତୃତୀୟା ହଉ ବା କୌଣସି ଶୁଭ କାର୍ଯ୍ୟ ହଉ, ବିବାହ ହଉ, ଏଥିରେ ଗଙ୍ଗା ଜଳର ପ୍ରୟୋଗ କରାଯାଏ। ତ ଆଜି ସେଇ ଅସ୍ପିସିୟସ୍ ଡେ, ଯେଉଁଦିନ କି ଗଙ୍ଗା ମାତା ସ୍ୱୟଂ ଧରାପୃଷ୍ଠକୁ ଆସିଥିଲେ। ଅକ୍ଷୟ ତୃତୀୟା ଦିନ ମହାଭାରତ ଲେଖା ହେଇଥିଲା। ଅକ୍ଷୟ ତୃତୀୟା ଦିନ ବହୁତ କିଛି ଏମିତିକା ଇଭେଣ୍ଟ ଅଛି, ଯାହାର କଥା କହିଲେ ନ ସରେ। ଅକ୍ଷୟ ତୃତୀୟାର ପ୍ରକୃତ ଅର୍ଥ ସୁନା କିଣିବା ନୁହଁ। ଅକ୍ଷୟ ତୃତୀୟାର ପ୍ରକୃତ ଅର୍ଥ ହେଲା ଦାନ କରିବା ଆଉ ଧର୍ମ କରିବା, ଯାହାକି କେବେ କ୍ଷୟ ହେବନି। ଦାନ କୌଣସି ମାଧ୍ୟମରେ ବି ହେଇପାରେ, ଯେମିତିକି ଆପଣ ଦାନ କରିପାରନ୍ତି ଧର୍ମର, ଦାନ କରିପାରନ୍ତି କର୍ମର, ଦାନ କରିପାରନ୍ତି ଶ୍ରମର ବା ଦାନ କରିପାରନ୍ତି ଶିକ୍ଷାର। ସବୁବେଳେ ଜରୁରୀ ନୁହଁ କି ଆପଣଙ୍କ ପାଖରେ ବହୁତ ବୈଭବ ସମ୍ପନ୍ନ ଆଉ ସମ୍ପଦା ଥିଲା ପରେ ହିଁ ଆପଣ ଦାନ କରିବେ। କେବେ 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 ଯଦି ମୋ ପାଖରେ କିଛି ନାହିଁ, ମୁଁ କେବଳ ମାନସିକ ସ୍ୱରୂପରେ ମୁଠେ ଚାଉଳ ନେଇକି ବି, ଭଗବାନଙ୍କ ଦୟାରୁ ମୁଠେ ଚାଉଳ ତ ସମସ୍ତଙ୍କ ପାଖରେ ଅଛି, ପଶୁପକ୍ଷୀମାନଙ୍କୁ ଦେଇଦେବି। ତାହେଲେ ସେଇଟା ବି ମୋର ଅକ୍ଷୟ ଦାନରେ ଲେଖା ହେଇଯାଏ। ଆଉ ଯେଉଁମାନେ ନାମ ଜପ କରୁଛନ୍ତି, ଆଜି କରାଯାଇଥିବା ନାମ ଜପ ଫଳିତ ହୁଏ ଆହୁରି ମଲ୍ଟିପଲ୍ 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 ୱେରେ। ତେଣୁ ଅକ୍ଷୟ ତୃତୀୟାରେ ଯେତେ ପାରୁଛନ୍ତି ସେତେ ନାମ ଜପ କରନ୍ତୁ। ଆଉ ଅନ୍ନଦାନଠୁ ବଢ଼ିକିନା ଆଉ କୌଣସି ଦାନ ନାହିଁ। ଅକ୍ଷୟ ତୃତୀୟା ଦିନ ଆପଣ ଯେତେ ଅନ୍ନଦାନ କରିବେ, ଆପଣଙ୍କର ଅନ୍ନପୂର୍ଣ୍ଣା ମାତା ଖୁସି ହେବେ, ଆପଣଙ୍କ ଘରେ ସୁଖ ସମ୍ପଦା ବଢ଼ି ଚାଲିବ। ଏମିତିରେ ମୁଁ କେତେଟା ଉପାୟ ବି ଆପଣମାନଙ୍କୁ କହିବି, ଯେଉଁଟା ଆପଣ ଅକ୍ଷୟ ତୃତୀୟା ଦିନ ପରଫର୍ମ କରିପାରିବେ for your wealth, for your health ଆଉ ଆବଣ୍ଡେନ୍ସ ପାଇଁ। ଅକ୍ଷୟ ତୃତୀୟାର ଏଇ ଶୁଭ ମୁହୂର୍ତ୍ତରେ କେବଳ ସୁନା କିଣିବା ନୁହଁ ବା କୌଣସି ଜିନିଷ କିଣିବା ନୁହଁ, ମ୍ୟାଟେରିଆଲ ଜିନିଷକୁ ଏକାଠି କରିବା ନୁହଁ, ଏଇ ଦିନରେ ଆପଣମାନେ ଦାନ, ଧର୍ମ, ପୁଣ୍ୟ ଆଉ ନାମ ଜପକୁ ଇନକ୍ଲୁଡ଼ କରନ୍ତୁ। ଅକ୍ଷୟ ତୃତୀୟା ଗୋଟେ ଏମିତିଆ ତିଥି, ଯେଉଁ ତିଥିରେ ମାନେ ଭଗବାନ ବି ଏଇ ତିଥିକୁ ଅପେକ୍ଷା କରନ୍ତି। ଏଇ ତିଥି ଦିନ କୁହାଯାଏ କୁବେରଙ୍କୁ ଭଗବାନଙ୍କର ଟ୍ରେଜର ରୂପରେ ଚୟନ କରାଗଲା। ମାନେ କୁବେର ତାଙ୍କର ଯାହା ସବୁ ହରେଇ ଦେଇଥିଲେ, ସେଇ ସବୁ ଜିନିଷକୁ ଅକ୍ଷୟ ତୃତୀୟା ଦିନ ଭଗବାନ ତାଙ୍କୁ ଫେରେଇଥିଲେ। ଆଉ ଭଗବାନ ତାଙ୍କୁ ଧନର ଆଉ ସମ୍ପଦାର, ବୈଭବର, ଏଇସବୁର ଦେବତା ବନେଇଥିଲେ। ତ ଭାବନ୍ତୁ, ଯେଉଁଦିନ କୁବେରଙ୍କୁ ଧନ ମିଳିଛି, ଯେଉଁଦିନ ସୁଦାମାକୁ ଧନ ମିଳିଛି, ଧନର ଅଭାବ ଆପଣମାନଙ୍କ ପାଖରେ କେବେ ରହିବନି, ଯଦି ମୁଁ କହିଥିବା ଉପାୟ ଆପଣମାନେ କରିବେ ଆଉ ଅକ୍ଷୟ ତୃତୀୟାକୁ ଠିକ୍ ତରିକାରେ ପାଳିବେ। ଯଦି ଭଗବାନ ଆପଣଙ୍କୁ ଏତିକି ସକ୍ଷମତା ପ୍ରଦାନ କରିଛନ୍ତି, ତାହେଲେ ଆପଣ ଏଇ ଦିନ ସୁନା, ଚାନ୍ଦି ଏଇସବୁ ପରଚେଜ୍ କରିପାରିବେ। ଏଇଟା ପୁରୁଣା କାଳର ମାନ୍ୟତା ଅଛି। କିନ୍ତୁ ଯଦି ଆପଣଙ୍କ ପାଖରେ ସକ୍ଷମତା ନାହିଁ, ତାହେଲେ ଆପଣ କେବଳ ବୁଟ ଡାଲି, ଅଳ୍ପ ଟିକେ ବୁଟ ଡାଲି ବା ଚାଉଳ ଏଇ ଦିନ ବି କିଣନ୍ତୁ, ତ ଆପଣଙ୍କ ଘରେ ସେମ୍ ଆବଣ୍ଡେନ୍ସ ଆସିବ। ଯାହା ପାଖରେ ଯେତିକି ବ୍ୟବସ୍ଥା ଭଗବାନ କରିଛନ୍ତି, ଆମେ ସେତିକି ହିଁ କରିବା। ଆମେ କେବେ ମନ ଦୁଃଖ କରିବାନି କି କାହିଁକି ମୋତେ ଭଗବାନ ଏତିକି କ୍ୟାପେବଲ୍ କରିନାହାନ୍ତି କି ମୁଁ ଆଜି ସୁନା ରୂପା କିଣିପାରୁନି। ଯଦି ଆପଣ ଏଇ ବର୍ଷ ମନ ଦୁଃଖ ନ କରି ଖୁସିରେ ଅକ୍ଷୟ ତୃତୀୟା ପାଳନ କରିବେ, ଆର ବର୍ଷକୁ ଭଗବାନ ନିଶ୍ଚିନ୍ତ ଆପଣଙ୍କୁ ଏତିକି ସକ୍ଷମ କରିବେ, ଯାହା ପରମ୍ପରାଗତ ଏବେ ଚାଲି ଆସିଛି, ଅକ୍ଷୟ ତୃତୀୟାରେ ଆପଣ ବି ଗୋଲ୍ଡ ପରଚେଜ୍ କରିବେ। ଏଇଟା ମୁଁ ପ୍ରମିସ୍ କରୁଛି। କିନ୍ତୁ ଆପଣଙ୍କୁ କରିବାକୁ ହେବ ଅକ୍ଷୟ ତୃତୀୟାର କିଛିଟା ଉପାୟ। ଚାଲନ୍ତୁ, ଏବେ ଅକ୍ଷୟ ତୃତୀୟା ବିଷୟରେ ମୁଁ କିଛି କାହାଣୀ କହିଲି। କିଛି ଆପଣ ଜାଣିଥିବେ ଆଉ କିଛି ଆପଣ ନୂଆ ଶିଖିଥିବେ। ତ ଚାଲନ୍ତୁ, ଆଜି କିଛିଟା ଆମେ ରିଚୁଆଲ୍ ଶିଖିବା। ପ୍ରଥମେ ଯେହେତୁ ମୁଁ ଆଷ୍ଟ୍ରୋଲୋଜର, ମୁଁ ଆଷ୍ଟ୍ରୋଲୋଜିକାଲ ରିଚୁଆଲ୍ କହୁଛି। ଗୋଟେ ତମ୍ବାର ପାତ୍ର ନେବେ ବା ଢାଳ ନେବେ, ସେଥିରେ ଗୁଡ଼ ଦେବେ ଆଉ ଗୋଟେ ଲାଲ ପୁଷ୍ପ ନେବେ। କାହିଁକି ନା ଏଇ ସମୟରେ ସୂର୍ଯ୍ୟ ନିଜର ଉଚ୍ଚ ରାଶିରେ ଥାନ୍ତି। ଆଉ ଏଥରକ ଅକ୍ଷୟ ତୃତୀୟା ପଡ଼ୁଛି ସଣ୍ଡେ। ସଣ୍ଡେଟା ସୂର୍ଯ୍ୟଙ୍କର ବାର ଆଉ ଏଇ ବର୍ଷଟା ବି ନମ୍ବର 1, ମାନେ ସୂର୍ଯ୍ୟଙ୍କର ବର୍ଷ। ଯଦି ସୂର୍ଯ୍ୟଙ୍କ ବର୍ଷରେ, ସୂର୍ଯ୍ୟଙ୍କ ବାରରେ ଆଉ ଅକ୍ଷୟ ତୃତୀୟାରେ, ଯେଉଁଦିନ କି ଅକ୍ଷୟ ପାତ୍ର ସୂର୍ଯ୍ୟ ସ୍ୱୟଂ ଦ୍ରୌପଦୀଙ୍କୁ ଦେଇଥିଲେ, ସେଦିନ ଆପଣ ସୂର୍ଯ୍ୟଙ୍କର ନୈବେଦ୍ୟ ହେଲା ଗୁଡ଼, ଆଉ ଗୁଡ଼ ଆଉ ମନ୍ଦାର ଫୁଲ ଦେଇ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦିଅନ୍ତି, ତ ଆପଣ ନିଜେ ଭାବିପାରୁଛନ୍ତି କେତେ ସାରା ଜିନିଷ ଆପଣ ଆପଣଙ୍କ ପ୍ରତି ଆକର୍ଷଣ କରିବେ। ତ ଆଜି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ଜମା ବି ଭୁଲିବେନି। ମାନେ ଅକ୍ଷୟ ତୃତୀୟା ଦିନ ସକାଳୁ ଉଠି ସ୍ନାନ କରି ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଗୁଡ଼ ପକାଇ ଅର୍ଘ୍ୟ ଦେବେ ଆଉ ତା ସାଙ୍ଗରେ ଆଦିତ୍ୟ ହୃଦୟ ସ୍ତୋତ୍ରମ, ଆଦିତ୍ୟ ହୃଦୟ ସ୍ତୋତ୍ରମର ପାଠ କରିବେ। ଦ୍ୱିତୀୟ ଉପାୟ ଆପଣ କରିପାରିବେ, ଯାହା ଆପଣ ଗୋଟେ ଅକ୍ଷୟ ପାତ୍ର ବନେଇ ପାରିବେ। ଅକ୍ଷୟ ପାତ୍ରରେ ଆଠଟା ଜିନିଷ, ଯେଉଁଟାକି ଆପଣ କଳସରେ ରଖିବେ। ଯେମିତିକି ଗୋଟେ ତମ୍ବାର କଳସ ନେବେ, ସେଥିରେ ଆପଣ ହଳଦିଆ ଚାଉଳ, ହଳଦିଆ କଉଡ଼ି, ହଳଦୀ ଗଣ୍ଠି, ଗୋମତୀ ଚକ୍ର, ସୁପାରି ଆଉ ତାପରେ ଯାଇକି ଗୁଆ, ଆଉ ତାପରେ ଗୁଜୁରାତି, ଲବଙ୍ଗ, ଆଉ ତାପରେ ଗୋମତୀ ଚକ୍ର, ତାପରେ ଆପଣ ଫୁଲ ଆଉ ଅତର, ଏଇସବୁ କିଛିଟା ଲକ୍ଷ୍ମୀ ମାଙ୍କୁ ଯେଉଁଟା ପୂଜା ଦିଆଯାଏ, ସେଇ ସବୁ ଗୋଟେ କଳସରେ ଭରିବେ ଆଉ ସେଇ କଳସକୁ ପୂର୍ଣ୍ଣ କଳସ କରିବେ। ତଳେ ହଳଦିଆ ଚାଉଳ, ତା ଉପରେ ଏଇସବୁ ଜିନିଷ ଆଉ ତାର ଉପରେ ଆପଣ ଗୋଟେ ରୂପାର କଏନ୍ ହଉ ବା ନର୍ମାଲ ଯେଉଁ କଏନ୍ ଆପଣଙ୍କ ଘରେ ଅଛି, ସେଇ କଏନ୍କୁ ଆପଣ ମା ଲକ୍ଷ୍ମୀଙ୍କ ପାଖରେ ପ୍ଲେସ୍ କରିବେ ଆଉ ମାଙ୍କୁ ମନେ ମନେ ପ୍ରାର୍ଥନା କରିବେ, ମା, ଯେମିତି ଭଗବାନ ସୂର୍ଯ୍ୟ ଦ୍ରୌପଦୀଙ୍କୁ ଅକ୍ଷୟ ପାତ୍ର ପ୍ରଦାନ କରିଥିଲେ, ଏଇ ପାତ୍ରଟା ମୋର ଅକ୍ଷୟ ପାତ୍ର ହଉ। ମୋ ଘରେ କେତେବେଳେ ଧନ, ସମ୍ପଦା ଆଉ ସୁଖର କମି ନ ହଉ। ଏହା କହିକିନା ମାଙ୍କ ପାଖରେ ସେଇ ପାତ୍ରଟିକୁ ଆପଣ ରଖିବେ ଆଉ ଏଇଟା ପୁରା ବର୍ଷ ରହିବ, ନେକ୍ସଟ ଇୟର୍ ଯାଏ। ନେକ୍ସଟ ଇୟର୍ ଏଇ ଅକ୍ଷୟ ପାତ୍ରଟା ଆପଣ ଆଉ ଥରେ ବନେଇବେ। ଆଉ ଏଇଟା ତମ୍ବାର ଲୋଟାରେ କରିବେ, କାରଣ ଏଇ ସମୟଟା ବହୁତ ଅସ୍ପିସିୟସ୍, ଯେଉଁଥିରେ କି ସୂର୍ଯ୍ୟ ଅଲରେଡ଼ି ଉଚ୍ଚରେ ଅଛନ୍ତି। ଏଇଟା ଥିଲା ଉପାୟ ନମ୍ବର 2। ଅକ୍ଷୟ ତୃତୀୟାର ତୃତୀୟ ଉପାୟ ହେଲା କି ଆପଣ ଯେତେ ପାରୁଛନ୍ତି ସେତେ ଅନ୍ନର ଦାନ କରନ୍ତୁ। କୁହାଯାଏ ଅନ୍ନଦାନ ସବୁଠୁ ବଡ଼ ଦାନ। ଅନ୍ନଦାନର ଅଧିକାର କେବଳ ରାଜାମାନଙ୍କ ପାଖରେ ଅଛି। ତ ଏଇ ଦିନ କରାଯାଇଥିବା ଅନ୍ନଦାନ ସବୁଠୁ ମହତ୍ତ୍ୱପୂର୍ଣ୍ଣ। କେଉଁ ଭିକାରୀକୁ ହଉ ବା କେଉଁ ଗରିବ ଲୋକଙ୍କୁ ହଉ ବା କାହା ନିଡ଼ି ଲୋକଙ୍କୁ ହଉ, ଅନାଥ ଆଶ୍ରମ, ବୃଦ୍ଧା ଆଶ୍ରମ, ଏଇସବୁ ଜାଗାରେ ଆପଣ ଖାଇବାର ବ୍ୟବସ୍ଥା କରାଇ ପାରିବେ। ଆଉ ଯଦି କେହି ନ ମିଳୁଛନ୍ତି, ପଶୁ ପକ୍ଷୀ, ଗୋରୁ ଗାଈ, ଏଇମାନଙ୍କୁ। ଆଉ ଆଜିର ଦିନ ଯେମିତିକି ଗୁଡ଼ ହେଉଛି ସୂର୍ଯ୍ୟଙ୍କ ନୈବେଦ୍ୟ, ଆପଣ ଗୁଡ଼ର ଦାନ ବି କରିପାରିବେ। କୌଣସି ମନ୍ଦିରରେ ଗୋଟେ କପର ଲୋଟାରେ ଅଟାରେ 2 କିଲୋ ଗୁଡ଼ ନେଇ ଆପଣ ମନ୍ଦିରରେ ଦାନ କରିବେ। ଆଉ ଏଇ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଯିବ। ଆଜି ଗୋଶାଳା ଯାଆନ୍ତୁ ବା ଗାଈମାନଙ୍କୁ ଖାଇବାକୁ ଦିଅନ୍ତୁ, ଷ୍ଟ୍ରେ ଡଗ୍ମାନଙ୍କୁ ଖାଇବାକୁ ଦିଅନ୍ତୁ। ଯେତେ ଦାନ ଧର୍ମ ପୁଣ୍ୟ କରିବେ, ସେତେ ଭଲ। ଯଦି ଆପଣ କୌଣସି ଶିକ୍ଷା କାହାକୁ ଦାନ କରିବାକୁ ଚାହୁଁଛନ୍ତି, ଯଦି ଆପଣ ଚାହାନ୍ତି କି ଆପଣ କାହାକୁ କିଛି ଶିକ୍ଷା ଦିଅନ୍ତୁ, ତାହେଲେ ଆପଣ କିଛିଟା କୋର୍ସେସ୍ ହେଇଗଲା, ଆଜିକାଲି ଅନଲାଇନ୍ରେ ବହୁତ ସାରା କୋର୍ସ ଅଛି, ବା କିଛିଟା ଭଲ ବହି ହେଇଗଲା, ଏଇସବୁର ଦାନ ଆପଣ ଅନ୍ୟମାନଙ୍କୁ କରନ୍ତୁ। ଆଉ ଯେଉଁମାନଙ୍କ ପାଖରେ ଜ୍ଞାନ ଅଛି, ଯଦି ଆପଣ ଟିଚର୍, ହିଲର୍ ବା ଯାହା ବି, ଆଜି ଆପଣ ଦାନ କରନ୍ତୁ ନିଜର ଜ୍ଞାନର। ଜ୍ଞାନର ଦାନ କଲେ ଜ୍ଞାନ ବଢ଼ିବ। ଆଉ ଯେଉଁଠି ସରସ୍ୱତୀ ବସନ୍ତି, ସେଇଠି ମା ଲକ୍ଷ୍ମୀ ନିଶ୍ଚିନ୍ତ ଆସନ୍ତି। ତ ଜ୍ଞାନର ଦାନ ବି କରିପାରିବେ। ଯଦି ଆପଣ ସ୍ୱାସ୍ଥ୍ୟ ପାଇଁ ଦାନ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଫଳ, ଫୁଲ ବା କେଉଁ ଏମିତିଆ ଲୋକ ଯିଏ ମେଡ଼ିସିନ କିଣିପାରୁନି, ତାକୁ ମେଡ଼ିସିନ ଏଇସବୁ ଦେଇପାରିବେ। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କର ସମସ୍ତ ସମୃଦ୍ଧି ହଉ, ଘରେ ସୁଖ ଶାନ୍ତି ରହୁ, ତାହେଲେ ଆପଣ ସୁଖ ଶାନ୍ତିରେ ଦାନ କରନ୍ତୁ। ମାନେ କାହାକୁ କଲ୍ କରି ହାଲଚାଲ ପଚାରିବା, କେମିତି କ'ଣ ଅଛନ୍ତି। ଦାନ କୌଣସି ରୂପରେ ବି ହେଇପାରେ। ଦାନର ମାନେ ନୁହଁ କି କୋଟି କୋଟି ଟଙ୍କା ଆଉ ଲକ୍ଷ ଲକ୍ଷ, ହଜାର ହଜାର ଖର୍ଚ୍ଚ କରି ଦାନ କରିବା। ଦାନ କାହାକୁ 2 ମିନିଟ୍ ଦିଆଯାଇଥିବା ଗୋଟେ ଚେହେରାରେ ହସ ବି ଦାନ। ତ ଆପଣ ହସ ବି ଦାନ କରିପାରିବେ। ଯଦି ଆପଣ ଦେଖୁଛନ୍ତି ଆପଣଙ୍କ ଆଖପାଖରେ ଏବେ ଏନ୍ଜାଇଟି, ଡିପ୍ରେସନ୍, ଟେନସନ୍ କେତେ ଅଧିକା, ଲୋକମାନେ ଲୋକମାନଙ୍କର କଥା ଶୁଣିବାକୁ ବି ରାଜି ନୁହନ୍ତି, ସମସ୍ତଙ୍କ ପାଖରେ ନିଜ ନିଜର ପ୍ରୋବ୍ଲେମ୍, ତେଣୁ ଆପଣମାନେ କାହାକୁ ଏଇ ଟାଇମ୍ରେ ଗୁଡ୍ ଆଡ଼ଭାଇସ୍ ମାଧ୍ୟମରେ କିଛିଟା ଦାନ କରିପାରିବେ। ଯଦି ଆପଣ ଚାହାନ୍ତି କି ଆପଣଙ୍କ ଘରେ ପଇସାର ଫ୍ଲୋ ସବୁବେଳେ ବନିକି ରହୁ, ଯେଉଁଟାକି ସମସ୍ତେ ଚାହାନ୍ତି, ଆଜି ଗରିବ ନିଡି ଲୋକମାନଙ୍କୁ ଆପଣ କିଛିଟା ଅର୍ଥର ଦାନ କରିପାରିବେ। ଯାହାକୁ ରିଏଲ୍ରେ ଦରକାର, ଯାହାକୁ ସତରେ ଆପଣ ଦେଲେ ଯାହା ଘରେ ଚୁଲି ଜଳିବ, ସେଇଭଳିଆ ଲୋକଙ୍କୁ ଦାନ କରନ୍ତୁ। ଦାନ କେତେବେଳେ ଅପାତ୍ରରେ କରାଯାଏନି। ଅସହାୟ ଲୋକମାନଙ୍କୁ ଦାନ କଲେ ଭଗବାନ ଆପଣଙ୍କୁ ସହାୟତା କରନ୍ତି। ଆଉ ଯେଉଁମାନେ ଭଗବାନଙ୍କର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି ବା ଘର, ଗାଡ଼ି କିଛି କିଣିବାକୁ ଚାହୁଁଛନ୍ତି, ଆଜି ଆପଣମାନେ କିଣିପାରିବେ। ଆଜିର ଦିନ ସବୁଠୁ ଶୁଭ। କୌଣସି ପ୍ରକାର ଭଗବାନଙ୍କର ମୂର୍ତ୍ତି ଆଣିବା ବା ଭଗବାନଙ୍କୁ ପ୍ରତିଷ୍ଠା କରିବା, ରାଣ୍ଡମଲି ଆପଣ କୌଣସି ସମୟରେ ବି ଏଇସବୁ ଜିନିଷକୁ କରିପାରିବେ। ଏଇଟା ଥିଲା ଆଷ୍ଟ୍ରୋଲୋଜିକାଲ ରେମେଡି। ଆଜ୍ ଏ ମ୍ୟାନିଫେଷ୍ଟେସନର କୋଚ୍, ଆଜ୍ ଏ ମ୍ୟାନିଫେଷ୍ଟେସନ୍ ଗୁରୁ, ମୁଁ ଆପଣମାନଙ୍କୁ କେତେଟା ମ୍ୟାନିଫେଷ୍ଟେସନର ରେମେଡ଼ିଜ୍ କହୁଛି। ଯେଉଁମାନେ ମ୍ୟାନିଫେଷ୍ଟେସନ୍ କରନ୍ତି ବା ଯେଉଁମାନେ ଆବଣ୍ଡାନ୍ସକୁ ବିଲିଭ୍ କରନ୍ତି, ସେମାନେ କ'ଣ କରିବେ? ଅକ୍ଷୟ ତୃତୀୟା ଦିନ ଆପଣ ଆବଣ୍ଡାନ୍ସ ଚେକ୍ ବନେଇ ପାରିବେ। ଆପଣଙ୍କର ଘରେ ଥିବା ଚେକ୍ରେ ଆପଣଙ୍କର ନାଁ ଆଉ ଡିଜାୟାର ଆମାଉଣ୍ଟ ଆଉ କେଉଁ ଡେଟ୍ରେ ଆପଣଙ୍କୁ ସେ ଆମାଉଣ୍ଟଟା ଦରକାର, ଏଇ ଟାଇପ୍ର ଗୋଟେ ଆବଣ୍ଡାନ୍ସ ଚେକ୍ ଯେଉଁଟାକି ୟୁନିଭର୍ସକୁ ଦିଆଯାଏ, ସେଇଟା ଆପଣ ଅକ୍ଷୟ ତୃତୀୟା ଦିନ ବନେଇ ପାରିବେ। ଆଉ ଅକ୍ଷୟ ତୃତୀୟା ଦିନ ଏଇ ୟୁନିଭର୍ସରୁ ଯେଉଁ ଚେକ୍ଟା ଆସିବ, ସେଇ ଚେକ୍ଟାକୁ ଆପଣ ଆପଣଙ୍କର ଘରେ, ଆପଣଙ୍କ ପର୍ସରେ, ଆପଣଙ୍କ ଭିଜନ୍ ବୋର୍ଡ଼ରେ, ଯେଉଁଠି ଚାହିଁବେ ସେଇଠି ଲଗେଇ ପାରିବେ। ତ ଆଜିର ଦିନରେ ଆବଣ୍ଡାନ୍ସ ଚେକ୍ ବନେଇବାକୁ ବିଲକୁଲ ଭୁଲିବେନି। ଦ୍ୱିତୀୟ ମ୍ୟାନିଫେଷ୍ଟେସନ୍ ପାଇଁ ଯେତେବେଳେ ଆମେ କେଉଁ ବି ରିଚୁଆଲ୍ କରେ, ଆମକୁ ଅକ୍ଷତ ମାନେ କି ଚାଉଳର ଦରକାର ପଡ଼େ। ଯେଉଁ ବି ଆପଣଙ୍କ ଘରେ ଚାଉଳର ଡ୍ରମ୍ ଅଛି, ଡବା ଅଛି ବା ଯାହା ଅଛି, ଚାଉଳ ସମସ୍ତଙ୍କ ଘରେ ୟୁଜ୍ ହୁଏ, ସେ ଅରୁଆ ହଉ, ଉଷୁନା ହଉ, ଯେଉଁ ବି ଚାଉଳ ହଉ, ଓକେ। ସେ ଚାଉଳର ଡବାରେ ଆପଣ ଗୋଟେ ତେଜପତ୍ରରେ ରେଡ୍ କଲର୍ର ପେନ୍ରେ ଲେଖିବେ କି ମୋ ଘରେ ସବୁବେଳେ ସମ୍ପନ୍ନତା ଭରି ରହୁଛି, ଧନ୍ୟବାଦ ଭଗବାନ ବା ଧନ୍ୟବାଦ ୟୁନିଭର୍ସ, ମୋ ଘରକୁ ସବୁବେଳେ ସୁଖ, ଶାନ୍ତି ଆଉ ଧନରେ ଭରିଥିବାରୁ। ଏମିତି ଏଟାକୁ ଲେଖିକି ତା ଉପରେ ଗୋଟେ କଏନ୍ ନେବେ ଆଉ ସେଇ କଏନ୍ରେ ଅଳ୍ପ ଟିକେ ଗୋଲାପ ଜଳ ଛିଞ୍ଚି ଦେବେ। ସେ କଏନ୍ଟାକୁ ସେଇ ତେଜପତ୍ରରେ ରଖି ତେଜପତ୍ରଟାକୁ ଫୋଲ୍ଡ କରିଦେବେ ଆଉ ତାକୁ ବାନ୍ଧିଦେବେ ଗୋଟେ ସୂତାରେ, ମାନେ ଯେଉଁ ମୋଲିରେ, ଯେଉଁଟା ଲାଲ କଲର୍ର ସୂତା ପୂଜାରେ ୟୁଜ୍ ହୁଏ। ତାକୁ ବାନ୍ଧି ସାରିଲା ପରେ ଆପଣଙ୍କର ଚାଉଳ ଡ୍ରମ୍ର ପୁରା ଶେଷରେ ଅଳ୍ପ ଟିକେ ଚାଉଳ ଥିବ, ତା ଉପରେ ଏଇ ଯେଉଁ କଏନ୍ଟାକୁ ଯେଉଁଟା ତେଜପତ୍ରରେ ବାନ୍ଧିଥିବେ, ସେଇଟାକୁ ରଖିବେ। ତା ଉପରେ ଆହୁରି ଚାଉଳ ଭରିଦେବେ। ହଁ, ଯେତେବେଳେ ଚାଉଳ ସରି ସରି ଆସିବ, ସେତେବେଳେ ଆପଣ ଏଇଥିରେ ଆହୁରି ଚାଉଳ ରିଫିଲ୍ କରିବେ। ଆଉ ଏଇଟା ବର୍ଷଟା ଯାକ ଆପଣଙ୍କର ଘର ଚାଉଳ ଡବାରେ ଥିବ, କିଛି ବି ହେବନି। ତ ଏଇ ଟାଇପ୍ର ଉପାୟ ଦ୍ୱାରା ଆପଣମାନେ ଆବଣ୍ଡେନ୍ସକୁ ଆଟ୍ରାକ୍ଟ କରିପାରିବେ। ଆଉ ଆଜି ନାମ ଜପର ବେଷ୍ଟ ଦିନ, ମାନେ ଅକ୍ଷୟ ତୃତୀୟା ଦିନ ଆପଣ ଯେତେ ହେଉଛି ସେତେ ନାମ ଜପ କରନ୍ତୁ। ଯେଉଁମାନେ କିଛି ମନ୍ତ୍ର ଜପ କରିବାକୁ ଚାହୁଁଛନ୍ତି, ଗୁରୁ ହେବାକୁ ଚାହୁଁଛନ୍ତି ବା କୌଣସି କନସଲଟେନ୍ସି ବା କୌଣସି କ୍ଲାସ୍ ନେବାକୁ ଚାହୁଁଛନ୍ତି, ଆଜିର ଡେଟ୍ଟା ବେଷ୍ଟ। କୌଣସି ଜିନିଷର ଆରମ୍ଭ ଆଜି ଆପଣ କରିପାରିବେ। ଆଉ ଆଜି ଯାହା ଆରମ୍ଭ କରନ୍ତି, ଆଜି ଯାହା ଦାନ କରନ୍ତି, ଆଜି ଯାହା ଧର୍ମ କରନ୍ତି, ସେଟା ମଲ୍ଟିପଲ୍ ୱେରେ ବଢ଼ି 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 ଚାଲେ, ତାର କେବେ କ୍ଷୟ ହୁଏନି। ତ ଡେଫିନେଟଲି ଆପଣ ଯାହା ଯାହା କହିଲି, ସେଇ ସବୁ ରେମେଡ଼ିକୁ ନିଶ୍ଚିନ୍ତ କରିବେ। ଆଉ ପବିତ୍ର ଅକ୍ଷୟ ତୃତୀୟାକୁ କେବଳ ସୁନା ଚାନ୍ଦି କିଣିବାର ଦିନ ବୋଲି ଭାବିବେନି। ଏଇ ଦିନକୁ ଆପଣମାନେ ଦାନ ଧର୍ମ ପୁଣ୍ୟର ଦିନ ବୋଲି ଭାବିବେ। ଏଇସବୁ ଥିଲା ଅକ୍ଷୟ ତୃତୀୟା ବିଷୟରେ ଭିଡ଼ିଓ। ଆଗକୁ ଆହୁରି ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଦରକାର ଆପଣମାନଙ୍କର ସପୋର୍ଟ। ଲାଇକ୍ କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ପର୍ସନାଲି ମୋ ସାଙ୍ଗରେ ଆଷ୍ଟ୍ରୋଲୋଜି ରିଗାର୍ଡ଼ିଂ କନସଲଟାନ୍ସି ନେବାକୁ ଚାହୁଁଛନ୍ତି, ତେବେ 9695190951ରେ ହ୍ୱାଟ୍ସଆପ୍ କରନ୍ତୁ। ମୋ ଟିମ୍ ଆପଣଙ୍କୁ ସବୁ ଡିଟେଲ୍ସ ବିଷୟରେ ଗାଇଡ଼ କରିବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଜୟ ଶ୍ରୀରାମ, ଜୟ ଶ୍ରୀ ଜଗନ୍ନାଥ।